ଆସିଲେ ବିପକ୍ଷରେ ଇତିହାସ ରଚିବେ କିଂ କୋହଲି ମାତ୍ର 21 ରନ୍ କଲେ କରିବେ ମହା ରେକର୍ଡ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ କରିବେ ଏହି ରେକର୍ଡ ଜୁନ 7 ରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା WTC ଫାଇନାଲ ମ୍ୟାଚ୍ରେ ବିରାଟ କୋହଲିଙ୍କ ଉପରେ ସମସ୍ତଙ୍କ ନଜର ରହିଛି ବିରାଟ କୋହଲି ହେଉଛନ୍ତି ଗେମ୍ ଚେଞ୍ଜର ଯାହାଙ୍କର ଗୋଟିଏ ଇନିଂସ ଭାରତକୁ WTC ଚାମ୍ପିଅନସିପ୍ ଟାଇଟଲ ଜିତାଇପାରେ କେବଳ ଏତିକି ନୁହେଁ ବିରାଟ କୋହଲିଙ୍କ ପାଖରେ ମଧ୍ୟ ଏକ ବଡ଼ ଇନିଂସ ଖେଳି ଇତିହାସ ସୃଷ୍ଟି କରିବାର ସୁଯୋଗ ରହିଛି ବାସ୍ତବରେ ବିରାଟ କୋହଲି ଅଷ୍ଟ୍ରେଲିଆ ପକ୍ଷରେ ଟେଷ୍ଟ କ୍ରିକେଟରେ 2000 ରନ୍ ସ୍କୋର କରିବାରେ ପଞ୍ଚମ ଭାରତୀୟ ଖେଳାଳି ହୋଇପାରିବେ ଏହି ମାଇଲଷ୍ଟୋନ୍ ହାସଲ କରିବା ପାଇଁ ବିରାଟ କୋହଲିଙ୍କୁ 21 ରନ୍ ସ୍କୋର କରିବାକୁ ପଡ଼ିବ ବିରାଟ କୋହଲିଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ଲକ୍ଷ୍ମଣ ଦ୍ରାବିଡ଼ ଏବଂ ପୂଜାରା ହେଉଛନ୍ତି ସେହି ଖେଳାଳି ଯେଉଁମାନେ ଟେଷ୍ଟ କ୍ରିକେଟରେ ଅଷ୍ଟ୍ରେଲିଆ ପକ୍ଷରେ 2000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କୁ ଆଉ ଏକ ବଡ଼ ମାଇଲ୍ ଖୁଣ୍ଟ ହାସଲ କରିବାର ସୁଯୋଗ ରହିଛି ଯଦି ବିରାଟ କୋହଲି WTC ଫାଇନାଲରେ 55 ଅଧିକ ସ୍କୋର କରନ୍ତି ତେବେ ସେ ଆନ୍ତର୍ଜାତୀୟ କ୍ରିକେଟରେ ଅଷ୍ଟ୍ରେଲିଆ ପକ୍ଷରେ 5000ରୁ ଅଧିକ ରନ୍ ସଂଗ୍ରହ କରିବାରେ ଦ୍ୱିତୀୟ ଭାରତୀୟ ଖେଳାଳି ହୋଇଯିବେ ବିରାଟ କୋହଲିଙ୍କ ପୂର୍ବରୁ କେବଳ ସଚିନ ତେନ୍ଦୁଲକର ହେଉଛନ୍ତି ଏକମାତ୍ର ଭାରତୀୟ ବ୍ୟାଟ୍ସମ୍ୟାନ୍ ଯିଏ ଅଷ୍ଟ୍ରେଲିଆ ଭଳି ଏକ ଶକ୍ତିଶାଳୀ ଦଳ ବିପକ୍ଷରେ ଆନ୍ତର୍ଜାତୀୟ କ୍ରିକେଟରେ 5000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି।